ଭକ୍ତଙ୍କୁ ଧୋତି ପିନ୍ଧାଇଲେ ସେବାୟତ, ଜଗା ଦର୍ଶନ ପାଇଁ ଯାଇଥିଲେ ହାଫ୍ ପ୍ୟାଣ୍ଟ ପିନ୍ଧି, ହାବୁଡ଼ରେ ପଡ଼ିଲେ ସେବାୟତଙ୍କର, ଆଉ ହେଲେ ହଟହଟା। ସିଂହଦ୍ୱାର ସମ୍ମୁଖରେ ଦୁଇ ଶ୍ରଦ୍ଧାଳୁଙ୍କୁ ଅଟକାଇଲେ ସେବାୟତ, ଆଉ ତାପରେ ଦେଖନ୍ତୁ ଏ ଦୃଶ୍ୟକୁ। ସେବାୟତ ଭକ୍ତଙ୍କ ହାଫ୍ ପ୍ୟାଣ୍ଟ ଉପରେ ଧୋତି ପିନ୍ଧାଇଥିଲେ, ଆଉ ଏହାପରେ ଜଗାକୁ ଦର୍ଶନ କରିବାକୁ ମନ୍ଦିର ଭିତରକୁ ଛାଡ଼ିଥିଲେ। ଜାନୁଆରୀ ପହିଲାରୁ ପୁରୀ ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ପୋଷାକ ପରିଧାନ କଟକଣା। ମନ୍ଦିରକୁ ଯିବାକୁ ହେଲେ ସାଇନତାପୂର୍ଣ୍ଣ ପୋଷାକ ପିନ୍ଧିବାକୁ ପଡ଼ିବ। ଯଦି ଏଥିରେ ବ୍ୟତିକ୍ରମ ଘଟେ, ଜାନୁଆରୀ ପହିଲାରୁ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ନୂଆ ବର୍ଷରୁ ଏନେଇ କଟକଣା କଡ଼ାକଡ଼ି କରାଯିବ। ଆଜି ଦୁଇ ଭକ୍ତଙ୍କୁ ସାଇନତା ପୋଷାକ ପିନ୍ଧାଇ ସଚେତନ କରିଛନ୍ତି ସେବାୟତ। ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ହେଉଛି ଶ୍ରୀକ୍ଷେତ୍ର। ସେଥିପାଇଁ ପୁରୀକୁ ସବୁ ସମୟରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ହେଲେ ଅସାଳୀନ ପୋଷାକ ପରିଧାନ କରି ଆସିବାରୁ ଏହା ଧାର୍ମିକ ଭାବନା ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଛି ଏହି ପଦକ୍ଷେପ। ତେବେ ବାର ବର୍ଷରୁ କମ୍ ବୟସ୍କ ପିଲାଙ୍କ ପାଇଁ କଟକଣାରେ କୋହଳ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।